ସବୁବେଳେ ବ୍ୟସ୍ତ ହେଲେ ସବୁ କାମ ଲେଟ୍ରେ हुए। ମୁଁ କାହିଁକି ଏଇ କଥାଟି କହୁଛି ଆଗକୁ ଆପଣମାନେ ଜାଣିପାରିବେ। ତ କଥା କିଛି ଏମିତି ଥିଲା, ଆମେ ସମସ୍ତେ ବାହାରିଥିଲୁ ଯିବା ପାଇଁ ମଥୁରା ବୃନ୍ଦାବନ। ଆମେ ଥିଲୁ 7 ଜଣ, କିନ୍ତୁ ଆମର ବେଗ୍ ଥିଲା 9ଟି। ତେଣୁ କାଳେ ଆମର ଟ୍ରେନ୍ ମିସ୍ ହେଇଯିବ କି ଲେଟ୍ ହେଇଯିବ, ସେଥିପାଇଁ ଆମେ ଯାଇ 12ଟା ପାଖରୁ ଅପେକ୍ଷା କରିଥିଲୁ। କିନ୍ତୁ ଆମ ଟ୍ରେନ୍ର ସମୟ ଥିଲା 1:19ରେ। ତାପରେ ପୁଣି ଆମେ ଷ୍ଟେସନରେ ପହଞ୍ଚି ଜାଣିବାକୁ ପାଇଲୁ ଯେ ଟ୍ରେନ୍ ଆସିବ 2ଟା ବେଳେ। ଟ୍ରେନ୍ ଟିକେ ଡିଲେ ଥିଲା। ଯେହେତୁ ସେଦିନ ଦୁର୍ଗା ପୂଜା ଥିଲା, ତ ଦୁର୍ଗା ପୂଜାରେ ଦିନରେ ପୂଜା ସାରି ବୁଲାବୁଲି କରି ଆମେ ରାତିରେ ପଳେଇ ଆସିଥିଲୁ ଷ୍ଟେସନ। ସେଥିପାଇଁ ଆମେ ଦିନସାରା କେହି ବି ଶୋଇନଥିଲୁ। କିନ୍ତୁ ମୋ ଝିଅ ଯେହେତୁ ସମସ୍ତଙ୍କ ସାଙ୍ଗରେ ଖେଳୁଥାଏ, ତ ଆମକୁ ନିଦ ବି ଆସୁନଥାଏ। ତେଣୁ ସମସ୍ତେ ତା ସହ ଖେଳୁ ଖେଳୁ କେମିତି 2 ଘଣ୍ଟା ବିତିଗଲା ଆମେ ଜାଣିପାରିଲୁନି। ଯେହେତୁ ଆମେ 7 ଜଣ ଲୋକ ଥିଲୁ ଏବଂ 9ଟି ବ୍ୟାଗ୍ ଥିଲା, ସେଥିପାଇଁ ଆମକୁ ଡର ଲାଗୁଥିଲା ଯେ କାଳେ ଆମେ ଟ୍ରେନ୍ରେ ସବୁ ବ୍ୟାଗ୍ ଚଢ଼େଇ ପାରିବା କି ନାହିଁ। କାହିଁକି ନା ଟ୍ରେନ୍ର ଷ୍ଟପେଜ୍ ମାତ୍ର 5 ମିନିଟ୍ ଥିଲା, ଆଉ ସେହି ଟ୍ରେନ୍ରେ ଯିବା ପାଇଁ ଲୋକ ବହୁତ ସାରା ଥିଲେ। କିନ୍ତୁ ତରବର ହେଲେ ତ ସବୁବେଳେ ଭୁଲ ହିଁ ହୁଏ। ସେଥିପାଇଁ ତରବର ହେବାରୁ ଆମ ସହ ଘଟିଗଲା କିଛି ଏମିତି। ଟ୍ରେନ୍ ଆସି ପହଞ୍ଚିବା ପରେ ଆମେ ସବୁ ସ୍ତ୍ରୀ ଲୋକ ଛୁଆକୁ ଧରି ଉପରକୁ ଉଠି ଯାଇଥିଲୁ। କିନ୍ତୁ ମୋ ବାପା, ମୋ ସ୍ୱାମୀ ଆଉ ମୋ ଶ୍ୱଶୁର 3 ଜଣ ପ୍ଲାଟଫର୍ମରେ ରହି ବେଗ୍ ଗୁଡ଼ିକୁ ଟ୍ରେନ୍ ଉପରକୁ ଦେଉଥିଲେ। ସେହି ସମୟରେ ପ୍ଲାଟଫର୍ମରେ ଅନ୍ୟ ଲୋକଙ୍କର ବି ଭିଡ଼ ଲାଗିଥାଏ ଟ୍ରେନ୍ରେ ଚଢ଼ିବା ପାଇଁ। ସବୁ ବ୍ୟାଗ୍ ଉପରକୁ ଉଠେଇ ଦେଇ ଜଣେ ଜଣେ ଟ୍ରେନ୍ରେ ଚଢ଼ିବା ପରେ ମୋ ବାପାଙ୍କର ଗୋଡ଼ ଖସରିଗଲା ଆଉ ତାଙ୍କ ଜୋତାଟି ପ୍ଲାଟଫର୍ମ ଭିତରକୁ ପଡ଼ିଗଲା। ଯେହେତୁ ଟ୍ରେନ୍ଟି ପ୍ଲାଟଫର୍ମରେ ଛିଡ଼ା ହେଇଥାଏ, ଆମେ ଚିନ୍ତାରେ ପଡ଼ିଗଲୁ ଯେ ଜୋତାଟା ଆମେ କେମିତି ବାହାର କରିବୁ। ଟ୍ରେନ୍ ବି ଛାଡ଼ିବା ଉପରେ ଥିଲା। କିଛି ସମୟ ପାଇଁ ଆମକୁ ଲାଗିଲା ଯେ ବାପାଙ୍କୁ ଖାଲି ପାଦରେ ହିଁ ଯିବାକୁ ପଡ଼ିବ। କିନ୍ତୁ ସେହି ଟ୍ରେନ୍ରେ ଯାଉଥିବା ଜଣେ ସହୃଦୟ ବ୍ୟକ୍ତି କେମିତି କେଜାଣି ନିଜ ଆଡ଼ୁ ଆସି ମୋ ବାପାଙ୍କ ଜୋତାକୁ ବାହାର କରିଦେଇଥିଲେ। ତାପରେ ଆମେ ଟ୍ରେନ୍ରେ ଉଠି ନିଜ ନିଜ ସିଟ୍ରେ ବସି ଆମର ଜର୍ଣ୍ଣି ଆରମ୍ଭ କରିଥିଲୁ। ଏବେ ଜାଣିଲେ ତ ବ୍ୟସ୍ତ ହେଲେ କେତେ କ୍ଷତି ହୁଏ। ଯଦି ସେ ଲୋକଟି ଆମ ଜୋତାଟି ବାହାର ନ କରିଥାନ୍ତା, ତାହେଲେ ଆମ ବାପାଙ୍କୁ ଖାଲି ପାଦରେ ଯିବା ପାଇଁ ପଡ଼ିଥାନ୍ତା। ତେଣୁ କେବେ ବି ବ୍ୟସ୍ତ ହୋଇ କିଛି କାମ କରିବା କଥା ନୁହେଁ। ରହିଲି, ଜୟ ଜଗନ୍ନାଥ।